Hey guys, welcome to our new vlog and happy new year to all. ଆଜି ଆମେ ଆସିଛନ୍ତି ଗୋଟେ ନୂଆ ଜାଗାକୁ ଫତେଗଡ଼ର ଶ୍ରୀରାମ ମନ୍ଦିର ଯାହାକୁ ସେକେଣ୍ଡ ଅଯୋଧ୍ୟା କୁହାଯାଏ। ଏହା ଦେଖୁଥିବେ ଗୋଟେ ହିଲ୍ ଟପ୍ ଉପରେ ମନ୍ଦିର ଅଛି। ମୁଁ ଦେଖୁଛି ଆର ଭ୍ୟୁ ପଏଣ୍ଟ ଦେଖୁଛି। ଦେଖନ୍ତୁ ଆପଣଙ୍କୁ କାର ପାର୍କିଂ ପାଇଁ ବହୁତ ସାରା ଅଛି। ମନ୍ଦିର ଆମର ପୁରା ଉପରେ ଅଛି ଟପରେ। ଆମେ ମନ୍ଦିରକୁ ଆଗକୁ ଆସିଲି ଦେଖିପାରୁଥିବେ ମନ୍ଦିର ବି ସିଡ଼ି ନା ପୁରା ମନ୍ଦିରର ଆଉଟସାଇଡ୍ ଷ୍ଟ୍ରକ୍ଚର ଆପଣଙ୍କୁ ତାରାତାରିଣୀ ମନ୍ଦିରର ଢାଞ୍ଚାରେ ଗଢ଼ିଲା ଭଳି ଲାଗିବ। ଏବଂ ଭକ୍ତମାନେ ବି ବହୁତ ସାରା ଆଜି ଆସିଛନ୍ତି। ସେ ଫ୍ୟାମିଲି ହଉ କି ଚିଲଡ୍ରେନ୍ସ ମାନେ ମଧ୍ୟ ବହୁତ ସାରା ବାହାର ଜାଗା ଯେଉଁ ଆସିଛନ୍ତି କଣ୍ଟିଲୋ ପୋଖରୀ ନୟାଗଡ଼ରୁ। ଏଇଟା ଗୋଟେ ଆଗକୁ କିଛି ଦିନ ପରେ ନୟାଗଡ଼ର ମେନ୍ ଟୁରିଷ୍ଟ ପଏଣ୍ଟ ହେଇଯିବ। ଏଇ ମନ୍ଦିରର ଷ୍ଟ୍ରକ୍ଚର ବି ବହୁତ ଆଟ୍ରାକ୍ଟିଭ୍ ଅଛି ଲୋକମାନଙ୍କୁ। ଆଉ ଏଠିକାର ମୂର୍ତ୍ତି ନା ରୂପାର ଶ୍ରୀରାମଙ୍କର ଅଛି ମୂର୍ତ୍ତି। ତା ସହିତ ହନୁମାନଙ୍କ ମନ୍ଦିର ବି ଅଛି। ତାରାତାରିଣୀ ମନ୍ଦିର ଯେମିତି ଉପରେ ଏଇଟା ବି ବହୁତ ଉପରେ ଜାଗା ବି ସ୍ପେସ୍ ଅଛି। ଆଉ ବୁଲିବାକୁ ଟୁରିଷ୍ଟକୁ ବହୁତ ଭଲ ଲାଗେ। ମୋତେ ବି ବହୁତ ମୁଁ ଏନ୍ଜୟ କରିଥିଲି।